বেআইন গর্ভপাত ও লিঙ্গ নিরূপণ মামলার ডাক্তার অড়াই বর্ষ জেল ভুবনে জেএমএফি কোর্ট এক গুরুত্বপূর্ণ রায় শুনেছেন বেআইন ভাবে ভ্রূণ নিররূপণ মামলার জয়দেব বিহারস্থিত এক ক্লিনিক্র ডাক্তর নবনীতা পাড়ী দোষী সাব্যস্ত হয়েছেন তাঁর অড়াই বর্ষ জেল দণ্ডশ ন হাজার টাকার ফাইন দেওয়া নির্দেশ দিয়েছেন কোর্ট সাত জন সাথী চৌদটি দাস্তাবেজ প্রমাণ আধারে କୋର୍ଟ ଏହି ରାୟ ଶୁଣାଇଛନ୍ତି କେସ୍ ପରିଚାଳନା କରୁଥିବା ସରକାରୀ ପିପି ନିରଞ୍ଜନ ବେହେରାଙ୍କ କହିବା ଅନୁସାରେ ଦୁଇ ହଜାର ଉଣେଇଶ ମସିହା ଅଗଷ୍ଟ ତିରିଶ ତାରିଖରେ ଖୋର୍ଦ୍ଧା କଲେକ୍ଟରଙ୍କ ନିର୍ଦ୍ଦେଶକ୍ରମେ ଭୁବନେଶ୍ୱରର ବିଭିନ୍ନ କ୍ଲିନିକ୍ ଏବଂ ହସ୍ପିଟାଲରେ ତଦାରଖ ହୋଇଥିଲା ସେତେବେଳେ ଜୟଦେବ ବିହାରରେ ଥିବା ଏହି କ୍ଲିନିକ୍ରେ ଚଢ଼ାଉ କରାଯାଇଥିଲା ସମସ୍ତ ପ୍ରମାଣ ପାଇବା ପରେ ସମ୍ପୃକ୍ତ ଡାକ୍ତର ନବନୀତା ପାଢ଼ୀଙ୍କୁ ଦଣ୍ଡ ଶୁଣାଇଛନ୍ତି ଯାହାଫଳରେ କି ମାନ୍ୟବର ଅଦାଲତ ନଅ ଜଣ ସାକ୍ଷୀଙ୍କ ମଧ୍ୟରୁ ସାତ ଜଣଙ୍କର ସାକ୍ଷୀ ଗ୍ରହଣ କରି ଏକ ବଳିଷ୍ଠ ଚୁକ୍ତି ଏବଂ ଚଉଦଟି ଦସ୍ତାବିଜ ଅନୁସାରେ ଆଜି ଡକ୍ଟର ନବନୀତା ପାଢ଼ୀଙ୍କୁ ଦୁଇ ବର୍ଷ ଛଅ ମାସ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ ଆଉ ନଅ ହଜାର ଟଙ୍କା ତାଙ୍କୁ ଅର୍ଥ ଦଣ୍ଡରେ ଦଣ୍ଡିତ କରିଛନ୍ତି